ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଧ୍ୟାନ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ସିଏ କିପରି ଆମକୁ ସୁସ୍ଥ ରଖିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଧ୍ୟାନ କିପରି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ସବୁଦିନ ସକାଳୁ ଗୋଟେ ଅଭ୍ୟାସ ରଖିବେ 10-15 ମିନିଟ୍ କିମ୍ବା ଅଧଘଣ୍ଟା ଧ୍ୟାନ କରିବା ପାଇଁ, ତାହେଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି, ଯେପରି ହାର୍ଟ ଡିଜିଜ୍, ବ୍ରେନ୍ ଷ୍ଟ୍ରୋକ୍, ହାଇ ବ୍ଲଡ୍ ପ୍ରେସର, ଡାଇବେଟିସ୍, ଏହି ପ୍ରକାର ଅନ୍ୟ ବହୁତ ରୋଗ ଅଛି ଯେଉଁଥିରୁ ଆପଣ ମୁକ୍ତି ପାଇଥାନ୍ତି। ଯେହେତୁ ଏଇଟା ୟୁନିଭର୍ସିଟି ଅଫ୍ ହଗୱାର୍ଡ୍ସରେ ରିସର୍ଚ୍ଚ କରାଯାଇଥିଲା, ଯଦି ଆପଣ ସକାଳୁ ଅଧଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ କରିବେ ତାହେଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ତା ସହିତ ଯଦି ଆପଣ ସକାଳୁ ମେଡିଟେସନ୍ କିମ୍ବା ଧ୍ୟାନ କରୁଛନ୍ତି ତାହେଲେ ଆପଣଙ୍କର ଯଦି ଷ୍ଟ୍ରେସ୍ କିମ୍ବା ଡିପ୍ରେସନ୍ ଅଧିକ ସମୟ ପାଇଁ ରହୁଛି ତାହେଲେ ସିଏ ପୁରା କମିଯାଇଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କୁ କୌଣସି ପ୍ରକାର ନେଗେଟିଭିଟି ଆଟାକ୍ କରିନଥାଏ, ଆପଣ ବହୁତ ପଜିଟିଭ୍ ରହିଥାନ୍ତି, ଆପଣ ସବୁ କାମ ପଜିଟିଭ୍ଲି କରିଦେଇଥାନ୍ତି, ଆପଣଙ୍କୁ କେହି ବି ନେଗେଟିଭ୍ ୱେରେ ନେଇନଥାନ୍ତି। ତା ସହିତ ଯଦି ଆପଣ ଗୋଟେ ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ଯଦି ଆପଣ ଅଧଘଣ୍ଟାରୁ 45 ମିନିଟ୍ ମେଡ଼ିଟେସନ୍ କରିବେ କିମ୍ବା 15-30 ମିନିଟ୍ ମେଡ଼ିଟେସନ୍ କରିବେ ତାହେଲେ ଆପଣ ନିଜ ପାଠରେ ବହୁତ ଷ୍ଟ୍ରଙ୍ଗ୍ ହୋଇଯାଇଥାନ୍ତି, ଆପଣ ନିଜ କାମରେ ବହୁତ ଷ୍ଟ୍ରଙ୍ଗ୍ ହୋଇଯାଇଥାନ୍ତି ଏବଂ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ଯେହେତୁ ଆପଣ ଗୋଟେ ଜିନିଷରେ, ଗୋଟେ ପର୍ଟିକୁଲାର ପାଠରେ କିମ୍ବା ଗୋଟେ ପର୍ଟିକୁଲାର କାମରେ ଏତେ ପଶିଯାଇଥାନ୍ତି କି ଆପଣଙ୍କୁ ଦୁନିଆଟା ସେତିକି ସେହି ସମୟ ପାଇଁ ଲାଗିଯାଇଥାଏ ଏବଂ ଆପଣ ସେହି ଗୋଟିଏ କାମ ଯେଉଁଟା 7 ଦିନରେ ସରିବା କଥା ସେଇଟା ଆପଣ 7 ଘଣ୍ଟାରେ ସାରିଦେଇଥାନ୍ତି। ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି, ଯଦି ସେମାନେ ଅଧିକ ସମୟ ପାଇଁ ମେଡ଼ିଟେସନ୍ କରିବେ ତାହେଲେ ତାଙ୍କୁ ପାଠଟା କଷ୍ଟ ଲାଗିନଥାଏ। ଏହି ଆପଣଙ୍କର ଶୋଇବାରେ କୌଣସି ପ୍ରକାର ଅସୁବିଧା, ଯେପରିକି କେତେ ଗୁଡ଼ିଏ ଲୋକଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ ଏବଂ ଅନ୍ୟ କେତେ ଗୁଡ଼ିଏ ଲୋକଙ୍କୁ ବାରମ୍ବାର ଦିନକୁ ନିଦ ଲାଗିଥାଏ। ତ ଏଇ 2ଟା ଜିନିଷ, ନିଦ ଲାଗିବାର ଯଦି ଆପଣଙ୍କୁ ଅଛି, ଯଦି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉନି ତାହେଲେ ଆପଣ ଯଦି ସକାଳୁ ଅଧଘଣ୍ଟାରୁ 45 ମିନିଟ୍ ମେଡ଼ିଟେସନ୍ କରୁଛନ୍ତି କିମ୍ବା ଧ୍ୟାନ କରୁଛନ୍ତି ତାହେଲେ ଦେଖିବେ ଆପଣଙ୍କର ରାତି ନିଦ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କୁ ଇନ୍ସୋମେନିଆ ମଧ୍ୟ ହୋଇନଥାଏ। ତା'ପରେ ଜିନିଷ ହେଉଛି, ଯେଉଁ ମନୁଷ୍ୟମାନଙ୍କୁ ଅଧିକା ନିଦ ଲାଗିଥାଏ, ଆପଣ ଯଦି ସକାଳୁ ଅଧଘଣ୍ଟା ପର୍ଯ୍ୟନ୍ତ ମେଡ଼ିଟେସନ୍ କରିବେ ତାହେଲେ ଆପଣଙ୍କର ଅଧିକା ଯେଉଁ ନିଦ ଲାଗିବାର ରହିଛି ସେଇଟା କମିଯାଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ରହିଥାନ୍ତି ଏବଂ ଆପଣ ଯେଉଁ କାମଟା କରିବା ଦରକାର ସେଇଟା ବହୁତ କମ୍ ସମୟରେ କରିଦେଇଥାନ୍ତି। ତା ସହିତ ଆପଣଙ୍କର ଯଦି ହ୍ୟାବିଟ୍ ଅଛି ମଦ ପିଇବା, ସିଗରେଟ୍ ଟାଣିବା, ବାହାରେ ବୁଲିବା, ବିଭିନ୍ନ ପ୍ରକାର ବାହାର ଖାଦ୍ୟ ଖାଇବା, ତାହେଲେ ଏଇଗୁଡ଼ା ମଧ୍ୟ ମେଡ଼ିଟେସନ୍ କଲେ କମିଯାଇଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। USAରେ ଗୋଟେ ରିସର୍ଚ୍ଚ ହୋଇଥିଲା ଯେଉଁଥିରେ ଜଣାପଡ଼ିଲା କି ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି ସେମାନେ ଆଲକୋହଲ କିମ୍ବା ମଦ ପିଇବା, ସିଗରେଟ୍ ଟାଣିବା, ବାହାରେ ବୁଲିବା ଏବଂ ବିଭିନ୍ନ ପ୍ରକାର ବାହାର ଖାଦ୍ୟ ଖାଇବା କମିଯାଇଥାଏ ଏବଂ ସେମାନେ ବହୁତ ସୁସ୍ଥ ରହିଥାନ୍ତି। କିନ୍ତୁ ଯେଉଁମାନେ ମେଡ଼ିଟେସନ୍ କରୁନାହାନ୍ତି ସେମାନଙ୍କର ମଦ ପିଇବା, ସିଗରେଟ୍ ଟାଣିବା, ଏହି ପ୍ରକାର ଅନ୍ୟ ଖରାପ ହାବିଟ୍ ବହୁତ ବଢ଼ିଥାଏ ଏବଂ ସେମାନେ ବହୁତ ଅସୁସ୍ଥ ମଧ୍ୟ ହୋଇଯାଇଥାନ୍ତି। ସେଥିପାଇଁ ଯଦି ଆପଣ ମନ ଧ୍ୟାନ ଦେଇକରି ମେଡ଼ିଟେସନ୍ କରିବେ
ତାହେଲେ ଆପଣ ବିଭିନ୍ନ ପ୍ରକାର ଖରାପ ହ୍ୟାବିଟ୍ରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତା ସହିତ ଯଦି ଆପଣଙ୍କର ଅଭ୍ୟାସ ଅଛି ଅଧିକା ଭାବିବା ଗୋଟେ ଜିନିଷକୁ ନେଇ, ଯଦି ଆପଣ ଭାବିବାରେ ପଶିଯାଆନ୍ତି ତାହେଲେ ଆପଣ ସେଇ ଜିନିଷର ବାହାରି ପାରୁନଥାନ୍ତି। ଯଦି ଆପଣଙ୍କର ଏଇ ଅସୁବିଧା ହେଉଛି ତାହେଲେ ଆପଣ ସକାଳୁ 15-30 ମିନିଟ୍ ନିଶ୍ଚିତ ମେଡିଟେସନ୍ କରନ୍ତୁ। ହେଲେ ଆପଣଙ୍କ ମୁଣ୍ଡ ଯେଉଁ ଓଭର ଥିଙ୍କିଂ କରେ, କିମ୍ବା ଆପଣ ଯଦି ଗୋଟେ ଜିନିଷକୁ ବାରମ୍ବାର ଭାବୁଛନ୍ତି ତାହେଲେ ସିଏ କମିଯାଇଥାଏ ଏବଂ ଆପଣ କୌଣସି ବି କାମ କରିବାକୁ ପ୍ରସ୍ତୁତ ରହିଥାନ୍ତି। ତା ସହିତ ମେଡିଟେସନ୍ ଆମକୁ ଖୁସି ମଧ୍ୟ ରଖିଥାଏ, ଯେହେତୁ ସିଏ ଆମର ବିଭିନ୍ନ ପ୍ରକାର ରୋଗ ଭଲ କରିଥାଏ, ଆମକୁ ଡିପ୍ରେସନ୍ରୁ କାଢ଼ିଥାଏ, ଆମ ଷ୍ଟ୍ରେସ୍ ଲେବୁଲ୍ କମେଇ ଦେଇଥାଏ। ସେଥିପାଇଁ ଆମେ ବହୁତ ଖୁସି ରହୁଛେ, ଆମେ ସବୁ କାମ ବହୁତ ଖୁସିରେ କରୁଛେ ଏବଂ ଯେପରି ମୁଁ ଆଗରୁ କହିଲି କି ଆମେ ବହୁତ ପଜିଟିଭ୍ ରହୁଛେ, ଆମ ଏନ୍ଭାୟରମେଣ୍ଟଟା ବହୁତ ପଜିଟିଭିଟିରେ ଭରି ଯାଇଥାଏ। ତା ସହିତ ଆମ ସହିତ ଯିଏ ବି ମିଶନ୍ତି ଆମଠୁ କେବେ ହେଲେ ନେଗେଟିଭ୍ ଜିନିଷ ନିଅନ୍ତିନି, ଆମଠୁ ସବୁବେଳେ ପଜିଟିଭ୍ ଆଟ୍ମୋସ୍ଫିୟରରେ ଆସନ୍ତି ଏବଂ ପଜିଟିଭିଟି ବଢ଼ିଥାଏ। ଆମ ପାଖାପାଖି ଯଦି କୌଣସି ପ୍ରକାର ନେଗେଟିଭ୍ ପାୱାର ଅଛି କି ନେଗେଟିଭ୍ ଫୋର୍ସ ଅଛି, ସିଏ ସବୁ ଦୂର ହୋଇଥାଏ ଏବଂ ଆମକୁ ପଜିଟିଭ୍ରୁ ଦୂର କରିବା ପାଇଁ କୌଣସି ବି ରାସ୍ତା ରଖିନଥାଏ। ତା ସହିତ ମେଡିଟେସନ୍ କଲେ ଆପଣଙ୍କ ବୁଢ଼ା ହେବା କିମ୍ବା ବୁଢ଼ୀ ହେବାର ଯେଉଁ ପ୍ରୋସେସ୍ ସେଇଟା କମିଯାଇଥାଏ ଏବଂ ଆପଣ ଅଧିକା ଦିନ ପାଇଁ ଯୁବକ ହୋଇକି ରହିଥାନ୍ତି। ତା ସହିତ ସିଏ ଆମ ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିଥାଏ, ଆମକୁ ଯଦି ଗୋଟେ ଡିସିସନ୍ ନେବାକୁ ଅଧିକା ଟାଇମ୍ ଲଗେଇଥାଏ। ଯଦି ଆପଣ ସକାଳୁ ଅଧଘଣ୍ଟାରୁ 45 ମିନିଟ୍ ମେଡିଟେସନ୍ କରୁଛନ୍ତି ତାହେଲେ ଆପଣ ଗୋଟେ ଠିକ୍ ଡିସିସନ୍ ନେବା ପାଇଁକି ଆପଣ ପ୍ରସ୍ତୁତ ହୋଇଥାନ୍ତି ଏବଂ ଆପଣ ଯେଉଁ ଡିସିସନ୍ଟା ନେଇଥାନ୍ତି ସେଇଟା ଠିକ୍ ମଧ୍ୟ ହୋଇଥାଏ। ତ ଆଜି ଆମେ ଜାଣିଲେ କି ମେଡିଟେସନ୍ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ସିଏ କିପରି ଆମକୁ ପଜିଟିଭ୍ କରିଥାଏ ଏବଂ ଆମ ସରାଉଣ୍ଡିଙ୍ଗକୁ ମଧ୍ୟ ପଜିଟିଭ୍ କରିଦେଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ, ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ୍ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ, ହେଲେ ଆପଣ ଅପଡ଼େଟେଡ୍ ମଧ୍ୟ ରହିଯିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ, ନମସ୍କାର।